ହାଇ ଫ୍ରେଣ୍ଡସ୍, ଏକ୍ସପ୍ଲୋର ଆଣ୍ଡ ବ୍ଲିସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରଫେସର ସାଇପଦ ସାହୁ। ଓଡ଼ିଶାର କୋଣ ଅନୁକୋଣରେ ଥିବା ବିଭିନ୍ନ ସୁନ୍ଦର ସ୍ଥାନମାନଙ୍କୁ ଆପଣଙ୍କ ନିକଟରେ ପହଞ୍ଚାଇବାର ଲକ୍ଷ୍ୟ ରଖି ଆଜି ଆମେ ଓଡ଼ିଶାର ଏକମାତ୍ର ମଧୁର ଜଳ ହ୍ରଦ ଅଂଶୁପାକୁ ବୁଲି ଯାଉଛୁ। ଏବେ ଆମେ ମହାନଦୀ ବ୍ରିଜ୍ ଉପରେ ଆଗେଇ ଚାଲିଛୁ। ଏଠାରେ ମୁଁ କହି ରଖିବା ପାଇଁ ଚାହେଁ, ଭୁବନେଶ୍ୱରରୁ 70 କିଲୋମିଟର ତଥା କଟକରୁ 40 କିଲୋମିଟର ଦୂରରେ ଅଂଶୁପା ହ୍ରଦ ଅବସ୍ଥିତ। ଆମେମାନେ ଏବେ ଅଂଶୁପା ନିକଟରେ ପହଞ୍ଚି ଯାଇଛୁ। ଅଂଶୁପାର ଏହି ବୋର୍ଡ଼ ଲାଗିଥିବା ସ୍ଥାନରୁ ଦକ୍ଷିଣ ଦିଗରେ ଗଲେ ପ୍ରକୃତି ଉଦ୍ୟାନ ଅଂଶୁପା ନିକଟରେ ଆମେ ପହଞ୍ଚିବା। 20 ଟଙ୍କାର ଟିକଟ କାଟି ଆମେମାନେ ଭିତରକୁ ଯାଇପାରିବା। ଏହା ଏକ ବିଶାଳ ଉଦ୍ୟାନ। ଗୋଟେ ପାର୍ଶ୍ୱରେ ମହାନଦୀର ନୀଳ ଜଳରାଶି ତଥା ପ୍ରାକୃତିକ ଭାବରେ ବୃକ୍ଷରାଜି ସମୂହ ଏଠାରେ ଅତ୍ୟନ୍ତ ସୁନ୍ଦର ଭାବରେ ବିକଶିତ ହେବାର ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ମହାନଦୀର କଡ଼େ କଡ଼େ ପାର୍କଟି ବିକଶିତ ହୋଇଥିବାରୁ ମୃଦୁମଳୟ ପବନର ସ୍ପର୍ଶ ଆପଣମାନେ ପାଇପାରିବେ। ଏକକାଳୀନ ଏହି ପାର୍କରେ ପିଲାମାନଙ୍କ ପାଇଁ ଖେଳିବାର ବ୍ୟବସ୍ଥା ତଥା ପକ୍ଷୀ ବତକମାନଙ୍କର ବିଚରଣ କରିବାର ବ୍ୟବସ୍ଥା ଏବଂ ବଡ଼ ଲୋକମାନଙ୍କ ପାଇଁ ବୋଟିଂ ତଥା ଅନ୍ୟାନ୍ୟ ଆମୋଦ ପ୍ରଦାୟକ ବ୍ୟବସ୍ଥା ଏଠାରେ ଉପଲବ୍ଧ। ପାର୍କଟିକୁ ବୁଲି ଦେଖନ୍ତୁ, କି ସୁନ୍ଦର ଦେଖାଯାଉଛି। ବତକମାନେ ଏଠି ନିର୍ଭୟରେ ବିଚରଣ କରୁଛନ୍ତି। ଏଠାରେ 2-3 ଘଣ୍ଟାର ସମୟ ଅତ୍ୟନ୍ତ ସୁବିଧାରେ ଅତିବାହିତ ହୋଇଯିବ। ପାର୍କର ଶେଷ ଭାଗରେ ବୋଟ୍ ଘାଟ ଅବସ୍ଥିତ। ସେଠାରେ 50 ଟଙ୍କାର ଟିକଟ କାଟି ଆପଣମାନେ ମୋଟର ବୋଟ୍ ନହେଲେ ମାନୁଆଲ ବୋଟ୍ ନେଇ ଏହି ହ୍ରଦରେ ବୋଟିଂର ମଜା ନେଇପାରିବେ। ବୋଟିଂ ସମୟରେ ବିଭିନ୍ନ ବିଦେଶାଗତ ପକ୍ଷୀମାନଙ୍କୁ ଆପଣମାନେ ଏଠାରେ ଦେଖିପାରିବେ, ଯାହାକି ଏକ ନୂତନ ଅନୁଭବ ଦେବ। ଆମମାନେ ଏକ ବୋଟ୍କୁ ବୁକିଂ କରି ବୋଟିଂ ପାଇଁ ଗଲୁ। ପ୍ରକୃତରେ ଏହାର ନୀଳ ଜଳରାଶି ଅନ୍ୟତ୍ର କେଉଁଠାରେ କାହିଁ ଦେଖିବା ପାଇଁ ମିଳେ ନାହିଁ। ଭୌଗୋଳିକ ଦୃଷ୍ଟିକୋଣରୁ ଅଂଶୁପା ହ୍ରଦଟି ଅଶ୍ୱକ୍ଷୁରାକୃତି ଆକୃତିର ହୋଇଥିବାରୁ ଏହାର ନାମକରଣ ଅଂଶୁପା ରଖାଯାଇଛି। କୌଣସି ଆର୍ଟିଷ୍ଟର ଚିତ୍ରକଳା ଠାରୁ ମଧ୍ୟ ଅଧିକ ସୁନ୍ଦର। ଆପଣ ଏଠାରେ ଯେଉଁ ପ୍ରକୃତିର ଦୃଶ୍ୟମାନ ଦେଖିବେ, ତାହା ଆପଣଙ୍କର ମନରେ ଚିରସ୍ମରଣୀୟ ହୋଇ ରହିଯିବ। କିଛି କ୍ଷଣ ପାଇଁ ଏହା ବିଦେଶର କୌଣସି ଫେମସ୍ ପ୍ରାକୃତିକ ସ୍ଥଳୀଠାରୁ ଅଧିକ ସୁନ୍ଦର ଲାଗିଲା। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ବୋଟିଂରୁ ଫେରି ଆସିବା ପାଇଁ ଇଚ୍ଛା ହେଉନଥିଲେ ମଧ୍ୟ ଯଦି ଆପଣ ଅଂଶୁପା ଆସିଛନ୍ତି, ତେବେ ଅନ୍ୟ ଏକ ପାର୍ଶ୍ୱରେ ସରଣ୍ଡାଗଡ଼ ରାଜପ୍ରସାଦ ତଥା ଦୁର୍ଗ ଅବସ୍ଥିତ। ସେଠାକୁ ଯିବା ପାଇଁ ଯେପରି ନ ଭୁଲନ୍ତି। ହ୍ରଦ ଉପରେ ଥିବା ଏକ କାଠ ପୋଲର ଦୃଶ୍ୟ ଅବର୍ଣ୍ଣନୀୟ। ଆପଣମାନେ ଏଠାରେ ସୁନ୍ଦର ଫଟୋଗ୍ରାଫ ନେଇପାରିବେ। ଏବେ ଆମେ ସରଣ୍ଡାଗଡ଼ ଯିବା ପାଇଁ ମୁଖ୍ୟ ତୋରଣ ନିକଟରେ ପହଞ୍ଚି ଯାଇଛୁ। ଏହି ତୋରଣ ନିକଟରୁ ଅଙ୍କା ବଙ୍କା ଘାଟି ରାସ୍ତା ଦେଇ କିଛି ସମୟ ଗଲା ପରେ ଆପଣ ସରଣ୍ଡାଗଡ଼ ରାଜପ୍ରସାଦ ତଥା ଦୁର୍ଗ ନିକଟରେ ପହଞ୍ଚିବେ। ଏତେ ଉପରେ ଥିଲେ ମଧ୍ୟ ସେଠାରେ କ'ଣ କ'ଣ ବ୍ୟବସ୍ଥା ରହିଛି, ଆମେ ବୁଲି ଦେଖିଯିବା। ସରଣ୍ଡାଗଡ଼ ଗେଟ୍ରେ 20 ଟଙ୍କାର ଟିକଟ କରି ଆମେ ଭିତରକୁ ଯିବା। I love Anshupa ଅତି ସୁନ୍ଦର ଭାବରେ ଲେଖା ହେଇଛି। ଏଠାରେ ରାତ୍ରି ଯାପନ କରିବା ପାଇଁ ବ୍ୟବସ୍ଥା ମଧ୍ୟ ଅଛି। ଏହା ଏକ ହିଲ୍ ଷ୍ଟେସନ ଶୈଳ ନିବାସ ପରି ଲାଗୁଛି। ଭିତରେ ପାର୍କଟି ଅତି ସୁନ୍ଦର ଦେଖାଯାଉଛି। ଫୁଲର ତୋରଣ ମଧ୍ୟରେ ମାର୍ଗଟି ଯାଇଛି। ଆପଣମାନେ ବାଟର ଦୁଇ ପାର୍ଶ୍ୱ ଯାକ ଦେଖୁଥିବେ, କି ସୁନ୍ଦର ପ୍ରାକୃତିକ ଫୁଲ ପୁଷ୍ପରାଜିରେ ଶୋଭା ପାଉଛି। ଏହି ସରଣ୍ଡାଗଡ଼ର ପାର୍କରେ ଏକ ବିଶାଳ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ମଧ୍ୟ ଦେଖିବେ। ତାର ତଳେ ବସିଲେ ଅତ୍ୟନ୍ତ ଶାନ୍ତି ଅନୁଭୂତ ହେବ। ଏଠାରେ ମଧ୍ୟ ବିଭିନ୍ନ ଜୀବଜନ୍ତୁଙ୍କର ପ୍ରତିମୂର୍ତ୍ତି ହେଇଛି। ପାର୍କରେ ଏହିପରି ପିଲାମାନଙ୍କ ପାଇଁ ଖେଳିବାର ସୁବନ୍ଦୋବସ୍ତ ଅଛି ଏବଂ ପାର୍କର ଏକ ସ୍ଥାନରେ ଏକ ସୁଉଚ୍ଚ ୱାଚ୍ ଟାୱାର ଅଛି, ଯାହା ଉପରକୁ ଆପଣ ଚଢ଼ି ସାରିଲେ ସମଗ୍ର ଅଂଶୁପା ଅଞ୍ଚଳଟିକୁ ସୁନ୍ଦର ଭାବରେ ଦେଖିପାରିବେ। ଏହା ଏକ ବିଚିତ୍ର ଅନୁଭୂତି ଦେବ। ଅଂଶୁପା ଆସି ଆଜି ଆମେ ପ୍ରକୃତି ଉଦ୍ୟାନ ତଥା ସରଣ୍ଡାଗଡ଼ର ରାଜପ୍ରସାଦ ଏବଂ ଅଂଶୁପା ହ୍ରଦରେ ବୋଟିଂ କରିବାର ମଜା ନେଲେ। ମୁଁ ଏଠାରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଯଦି ସପରିବାର ଆପଣ ଅଂଶୁପା ବୁଲିବା ପାଇଁ ଆସୁଛନ୍ତି, ତେବେ ଆପଣଙ୍କର ସମୟର ସମ୍ପୂର୍ଣ୍ଣ ଭାବରେ ସଦୁପଯୋଗ ହେବ ଏବଂ ଏହା ସମୟ କାଟିବା ପାଇଁ ଏକ ଅତି ଉତ୍କୃଷ୍ଟ ପର୍ଯ୍ୟଟନସ୍ଥଳୀ। ତେବେ ଆପଣମାନଙ୍କୁ ଆଜିକାର ଅଧ୍ୟାୟଟି କିପରି ଲାଗିଲା, ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆମେ ଓଡ଼ିଆ ଭାରି ବଢ଼ିଆ। ଆମ ଓଡ଼ିଶାର ପାଣି ପବନ ଜିଣି ନେଉଥିବ ସଭିଙ୍କ ମନ। ଆଜି ପାଇଁ ତ ଆପଣମାନେ ଅଂଶୁପା ହ୍ରଦକୁ ବୁଲିଲେ। ଅଂଶୁପା ହ୍ରଦର ମନଲୋଭା ଦୃଶ୍ୟ ନିଶ୍ଚୟ ମନ ଭିତରେ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିଯିବ। ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି। ସମସ୍ତଙ୍କୁ ନମସ୍କାର।